ହ୍ୟାଲୋ, ଜୟ ଜଗନ୍ନାଥ। ଆପଣମାନଙ୍କୁ ତନ୍ଭି ୱାର୍ଲ୍ଡକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଗୋଟେ ଝିଅ ଯେତେବେଳେ ଶାଶୁ ଘରକୁ ଯାଇଥାଏ ନା, ତାକୁ ବହୁତ କଥା ଶୁଣିବାକୁ ପଡ଼ିଥାଏ। ତ ମୁଁ ସେଇ ବିଷୟରେ କିଛି କହିବାକୁ ଚାହୁଁଛି। ସମାଜରେ ଏମିତି ଘଟଣା ବହୁତ ବହୁତ ଜାଗାରେ ଘଟିଥାଏ। ତ ସମାଜରେ ଘଟୁଥିବା ଘଟଣାରୁ କିଛି ପଦେ। ତ ଗୋଟେ ଝିଅ ଯେତେବେଳେ ତା ଶାଶୁ ଘରକୁ ଯାଇଥାଏ, ସମସ୍ତେ କହିଥାନ୍ତି, "ଆରେ ମା, ତୁ କ'ଣ ଆଣିଛୁ, କ'ଣ ନାହିଁ?" ସମସ୍ତେ ସେ ପିଲାକୁ କ୍ୱେଶ୍ଚନ୍ କରନ୍ତି, ତ ଶାଶୁଘର ଲୋକକୁ କ୍ୱେଶ୍ଚନ୍ କରନ୍ତି ଯେ ତମ ଶାଶୁ, ତୋ ଶାଶୁଘର ଲୋକ କ'ଣ ଦେଇଛନ୍ତି, କ'ଣ ନାହିଁ। ବହୁତ ଲୋକ ବହୁତ ପ୍ରକାର କଥା କହିଥାନ୍ତି। ବିଚାରି ସେ ଝିଅଟି ଚୁପଚାପ ହେଇକି ସାଇଲେଣ୍ଟ ରହିଥାଏ। କିଛି ଲୋକ ଆସିଥାନ୍ତି, "ଆରେ, ତୁ ଦେଖିବାକୁ କେମିତିଆ ନା, ତ ନାକ କେମିତିଆ, କାନ କେମିତିଆ, ଚୁଟି କେତେ ଅଛି?" ଏମିତି ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଆସିଥାଏ। ତ ମୁଁ ସେଇମାନଙ୍କୁ କିଛି କହିବାକୁ ଚାହୁଁଛି ଯେ ଦୟାକରି ଆପଣମାନେ ଗୋଟେ ଝିଅକୁ ଏମିତି କିଛି କହିବା ପୂର୍ବରୁ ଥରୁଟିଏ ଚିନ୍ତା କରନ୍ତୁ। ଆପଣମାନେ ବି ତ କେବେ ଝିଅ ଥିଲେ। ଏମିତି ତ ଦିନେ ଆପଣମାନେ ବି ଶାଶୁ ଘରକୁ ଆସିଥିଲେ। ଆପଣମାନଙ୍କ ସହିତ ଯଦି ଏମିତି ଅନ୍ୟାୟ ହୋଇଥାନ୍ତା, ତ କେମିତି ଲାଗିଥାନ୍ତା? ସୋ ପ୍ଲିଜ୍, କେବେ ବି ଏମିତି କୌଣସି ଝିଅକୁ ଖରାପ ବ୍ୟବହାର ତାଙ୍କ ସହିତ କେବେ ବି କରନ୍ତୁନି। ତ ମୁଁ କହିବାକୁ ଚାହେଁ ଯେ କୌଣସି ମାନେ କାହା ମନରେ ଯଦି ଆମେ କଷ୍ଟ ଦେବା ନା, ସେ କଷ୍ଟ ବୁଲେଇ ବାଙ୍କି ହେଇକି ଆମ ନିଜ ଉପରେ ବାଧ୍ୟ ପଡ଼ିବ। ତ ସେଥିପାଇଁ ଆମେ କେବେ କାହାକୁ କଷ୍ଟ ଦେବାକୁ ଚାହିଁବାନି। ଯଦି ଆମେ କାହା ମୁହଁରେ ହସ ଫୁଟେଇ ପାରିବାନି, ତ ଆମେ ତାକୁ ଦୁଃଖ କ'ଣ ପାଇଁ ଦେବା, କଷ୍ଟ କ'ଣ ପାଇଁ ଦେବା? ମୁଁ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବାଏ।